ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ, ସିଏ ଜଣେ ଗ୍ରାହକ ନା ମାଲିକ। ଯେତେ କଷ୍ଟମର ଥିଲେ ମଧ୍ୟ ଦୋକାନ ଭିତରକୁ ଧସେଇ ପଶେ ଆଉ ସିଧା ଯାଇ ମାଲିକର ଚେୟାର ପାଖରେ, ସିଧା ନେଇ ମୁଣ୍ଡକୁ ମାଲିକର କାନ୍ଧ ଉପରେ, କେବଳ ଟିକେ ଗେଲ ହେବାକୁ। ହଁ ଆଜ୍ଞା, ଆମେ କହୁଛୁ ଫୁଲବାଣୀ ସହରରେ ବୁଲୁଥିବା ଏକ 4 ବର୍ଷର ନାଲି ରଙ୍ଗର ବୃଷଭ କାଶୀର କଥା। ପ୍ରତିଦିନ ଆସେ ଫୁଲବାଣୀର ପ୍ରତିଷ୍ଠିତ ଉମାଶଙ୍କର ଷ୍ଟୋରକୁ ମାଲିକ ଉମାଶଙ୍କର ସହ ଟିକେ ଗେଲ ହେବାକୁ। କଦଳୀ ଗୋଟେ ଖାଇବ, ତାପରେ ଯାଇ ସୋରୁମ୍ର ମଝିରେ ଶୋଇବ, ସତେ ଯେମିତି ସୋରୁମ୍ଟି ତାର। ତାର ପରୁଆ ନାହିଁ କଷ୍ଟମର ଥାଆନ୍ତୁ କି ନଥାନ୍ତୁ। ଘଣ୍ଟାଟେ ପରେ ଉଠି ମାଲିକ ହାତରୁ ବିସ୍କୁଟ ଖାଇ ପୁଣି ବଜାରକୁ ବୁଲିବାକୁ ପଳାଏ। କିଏ କହୁଛି ପଶୁଜନ୍ତୁ ସମ୍ପର୍କ ଜାଣେନି? ଇଏ ହେଉଛି ମଣିଷ ଓ ପଶୁ ମଧ୍ୟର ନିବିଡ଼ ସମ୍ପର୍କ। ଯେଉଁଠି ସ୍ନେହ ସେଇଠି ପ୍ରେମ। ଉମା ଓ କାଶୀ ଏହାର ପ୍ରକୃଷ୍ଟ ଉଦାହରଣ। ଏହି ପ୍ରେମ ଦୀର୍ଘ 4 ବର୍ଷର। ବୃଷଭ କାଶୀକୁ 15 ଦିନ ହୋଇଥିଲା ସୋରୁମ୍କୁ ଆସୁଛି। ଆଜିକୁ 4 ବର୍ଷ ହୋଇଗଲା, ହେଲେ ଆସିବା ବନ୍ଦ କରିନି। ମାଲିକ ଉମା ମଧ୍ୟ କେବେ ଆଜି ସୋରୁମ୍ ଗହଳି ଅଛି ବୋଲି ବୃଷଭ କାଶୀକୁ ଘଉଡ଼ାଇ ନାହାନ୍ତି। ସ୍ନେହ ଓ ଆପଣାପଣର ଭୋକିଲା ସମସ୍ତେ, ସେ ମନୁଷ୍ୟ ହେଉ ବା ଜୀବଜନ୍ତୁ।